ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ବିଗତ 24 ଘଣ୍ଟାରେ 65 ଥର ଆକ୍ରମଣ ହୋଇଛି। ସହରର ଅର୍ଦ୍ଧାଧିକ ଅଞ୍ଚଳ ଛାରଖାର ହୋଇଥିବା ବେଳେ କୌଣସି ସରକାରୀ ପ୍ରତିଷ୍ଠାନ କ୍ଷେପଣାସ୍ତ୍ର ଓ ବୋମା ମାଡ଼ରୁ ବର୍ତ୍ତି ନାହିଁ। ଲଗାତାର ଆକ୍ରମଣ ଯୋଗୁଁ ଖାର୍କିଭରେ ବହୁ ସଂଖ୍ୟାରେ ମୃତାହତ ହୋଇଥିବା ରିପୋର୍ଟ ମିଳିଛି। ଖାର୍କିଭର 3ଟି ସହର ଇଜିୟମ୍, ବାଲାକିଆ ଏବଂ ଡେରଗାଚିରେ ଲଢ଼େଇ ଜାରି ରହିଛି। ରୁଷ ଆକ୍ରମଣ ଯୋଗୁଁ ଖାର୍କିଭରେ 600 ଭବନ ଧ୍ୱଂସ ହୋଇଯାଇଛି। ଜନବସତି ଅଞ୍ଚଳରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ଶହ ଶହ ଲୋକଙ୍କ ଘର ଧ୍ୱସ୍ତ ହୋଇଯାଇଛି। ମାରିଉପୋଲରେ ଅତି ଜଟିଳ ସ୍ଥିତି ଉପୁଜିଛି ଏବଂ ଜୋରଦାର ଗୋଳାବର୍ଷା ଚାଲିଛି। ଯେଉଁମାନେ ଗୋଳାବର୍ଷାରୁ ବର୍ତ୍ତି ଯାଉଛନ୍ତି ସେମାନେ ରୋଗ ଏବଂ ମେଡିସିନ୍ ଅଭାବରୁ ପ୍ରାଣ ହରାଉଛନ୍ତି। ମାରିଉପୋଲରେ ପ୍ରାୟ 4 ଲକ୍ଷ ଲୋକ ଫସି ରହିଛନ୍ତି। ମାରିଉପୋଲରେ ଏବେ ଆଉ ଖାଦ୍ୟ ନାହିଁ କି ପାଣି ନାହିଁ। ପାଣି ମୁନ୍ଦାଇବା ପାଇଁ ଲୋକଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି। 14 ତାରିଖରୁ ମାରିଉପୋଲରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ବି 4 ଲକ୍ଷରୁ ଅଧିକ ଲୋକ ଏବେ ବି ଫସି ରହିଛନ୍ତି। ଅଧିକାଂଶ ଲୋକ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ବେସମେଣ୍ଟରେ ଏବଂ ସେଲ୍ଟରରେ ରହୁଛନ୍ତି। ଦୀର୍ଘ 13 ଦିନ ହେବ ମାରିଉପୋଲରେ ଗ୍ୟାସ୍ ନାହିଁ କି ବିଦ୍ୟୁତ୍ ମଧ୍ୟ ନାହିଁ। ଏଭଳି ସ୍ଥିତିରେ ଲୋକମାନେ ରୋଗଗ୍ରସ୍ତ ହୋଇଗଲେଣି। ଖାଦ୍ୟ ନଥିବାରୁ ଅନେକ ଲୋକଙ୍କ ଅକାଳ ମୃତ୍ୟୁ ହୋଇଛି। ସ୍ଥିତି ଅତି ଜଟିଳ ହୋଇଥିବା ବେଳେ ଜାତିସଂଘର ସହାୟତା ମଧ୍ୟ ପହଞ୍ଚି ପାରୁନି। ୧୪ ତାରିଖରେ ମାରିଉପୋଲରୁ ଲୋକଙ୍କୁ ଉଦ୍ଧାର ପାଇଁ 160ଟି ଗାଡ଼ିକୁ ଅନୁମତି ମିଳିଥିଲା। ମାରିଉପୋଲରେ 2500ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି ବୋଲି ସରକାରୀ ଭାବେ କୁହାଯାଉଥିବା ବେଳେ ବାସ୍ତବରେ ଏହି ସଂଖ୍ୟା ଯଥେଷ୍ଟ ଅଧିକ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।